ଗୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତ ନାରାୟଣୀପଡ଼ା ଗ୍ରାମରେ ସାତ ଦିନ ବ୍ୟାପୀ ଚାଲିଥିବା ଫୁଟବଲ ମ୍ୟାଚ୍ର ଉଦ୍ଯାପନୀ ସନ୍ଧ୍ୟାରେ ନୟାଗଡ଼ ଭେସ୍ ଭୁବନେଶ୍ୱର ମଧ୍ୟରେ ଖେଳାଯାଇ ନୟାଗଡ଼ 1-0 ବିଜୟ ହୋଇଥିଲା। ରନର୍ସ ଅପ୍କୁ 5,000 ଓ ବିଜୟ ନୟାଗଡ଼ ଟିମ୍କୁ 7,000 ଟଙ୍କା ସହ ସିଲ୍ ପ୍ରଦାନ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ସାହୁ କରିଥିଲେ। ଉକ୍ତ ଫାଇନାଲ ମ୍ୟାଚ୍ରେ ସରପଞ୍ଚ ପ୍ରଦୀପ ବାରିକ, ସମିତି ସଭ୍ୟ ବେଗୁନିଆ, ସମିତି ସଭ୍ୟ ପ୍ରକାଶ ବଳିଆର ସିଂ, ସମ୍ମାନିତ ଅତିଥି ସମାଜସେବୀ ଲକ୍ଷ୍ମୀପ୍ରିୟା ପଣ୍ଡା, ସିନେ ଅଭିନେତ୍ରୀ ମିଲି ବେବି, ସମାଜସେବୀ ଶିଶିର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏକାମ୍ର ନ୍ୟୁଜ୍।